ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ଟି ନଲେଜ୍ ଚ୍ୟାନେଲକୁ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ତ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଖବରଟିଏ ନେଇକି ଆସିଛି, ତ ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓଟିକୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦୁନିଆର ସମସ୍ତ ବୈଜ୍ଞାନିକ କୋରୋନା ଭାଇରସର ଭ୍ୟାକ୍ସିନ୍ ବନାଇବା ପାଇଁ ଚେଷ୍ଟା କରୁଛନ୍ତି। ଏମିତିକି ଆମେରିକା ଭଳି ଦେଶ ମଧ୍ୟ ହାର ମାନିଥିବା ବେଳେ ଓଡ଼ିଶାର +2 ପାସ୍ ଜଣେ ଯୁବକ ଏହା କରି ଦେଖାଇଛନ୍ତି ଓ ସେ ମଧ୍ୟ ଭ୍ୟାକ୍ସିନ୍ର ଉତ୍ପାଦନ ମଧ୍ୟ ଲାଗି ପଡ଼ିଛନ୍ତି। ଏହା ବିଷୟରେ ପୋଲିସ ଖବର ପାଇ ଯୁବକଙ୍କୁ ଗିରଫ କରିଛି। ଏହି ଘଟଣାଟି ଓଡ଼ିଶାର ବରଗଡ଼ ଜିଲ୍ଲାର, ଯେଉଁଠାରେ କୋଭିଡ଼-19 ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ଦୋଷରେ ନକଲି ବୈଜ୍ଞାନିକଙ୍କୁ ଗିରଫ କରିଛି ପୋଲିସ। ଭିଡେନ୍ ପୋଲିସ ଅନ୍ତର୍ଗତ ଗୋଟିଏ କାରଖାନା ଉପରେ ଛାପା ମାରିବା ପରେ ଯୁବକ ଜଣକୁ ଗିରଫ କରିଥିଲା ପୋଲିସ। ନକଲି ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଥିବାର ସେଠାରୁ ଜଣାପଡ଼ିଥିଲା। କିଛି ପାଉଡର ଓ ରାସାୟନିକ ସାର ପୋଲିସ ଜବତ କରିଛି। ପୋଲିସ କହିବା କଥା, 32 ବର୍ଷୀୟ ପ୍ରହ୍ଲାଦ କେବଳ +2 ପାସ୍ କରିଥିଲେ। ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟରଙ୍କ କହିବା କଥା, ବ୍ୟକ୍ତି ଜଣକ କାଚ ବୋତଲରେ ଷ୍ଟିକର ମାରି ନକଲି ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଥିଲେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆପଣଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଧନ୍ୟବାଦ।